ଆମେ ଆଡ଼ଭେଷ୍ଟର ଉପରେ ଶୋଉଛୁଁ, ଡେଲି ହାତୀ ଆସୁଛନ୍, ନେତାମାନେ ଆସୁଛନ୍, ଇଟା କରିଦେମୁ ସେଟା କରିଦେମୁ ବୋଲୁଛନ୍, ଘରେ ଛାତ ବନେଇଦେମୁ ବୋଲୁଛନ୍, କିଛି ନାଇଁ। ଆର୍ ସେମାନେ ପ୍ରସ୍ତୁତି ଦେଇକିରି ମାନେ ପଳେଇ ଯାଉଛନ୍, ଆମେ ଭାରି ଅସୁବିଧାରେ ରହୁଛୁ। ହେଟା ପଡ଼ା ହେନେ ରାନ୍ଧୁଛୁଁ ଆଜ୍ଞା, ତାଙ୍କେ ଦେଢ଼ ବୁଲ ତକି ହେଟା ଯାଇକିରି ଶୁଇକିରି ହେଟାନେ ରହୁଛୁଁ, ହେଠାନେ ରହେସୁଁ। ଏକ କରି ଆସବକେ ହାତୀ ଆସି ଆସି ଫେର୍ ପଳେଇ ଆସୁ, ତଡ଼ିକିରି ନାଳ ବାଲ୍ଟିରେ ଏକ କରସୁଁ। ଜୁଜୁମରା ବ୍ଲକ ବାରଲୋଇ ଗାଁରେ ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଗାଁ ଭିତରକୁ ବସୁଛି ହାତୀ ଏବଂ ଭାଙ୍ଗୁଛି ଘର, ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। କେଉଁଭଳି ଭାବରେ ଗାଁ ମୁହାଁ ହେଉଛନ୍ତି ହାତୀ ଏବଂ ଘର କେଉଁଭଳି ଭାବରେ ଭାଙ୍ଗୁଛି, ସାମଗ୍ରୀ ଯାହା ଆସବାବପତ୍ର ରହିଛି କେଉଁଭଳି ଭାବରେ ଭାଙ୍ଗିଛି। ଏଠି 4-5ଟି ଘର ରହିଛି, ତାହା ସମ୍ପୂର୍ଣ୍ଣ ହାତୀ ଆତଙ୍କରେ ସେମାନେ ଗାଁରୁ ଉଠିକି ଏଇଠିକି ରହିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ ଏଠି ଭାଙ୍ଗିରୁଜି ପଡ଼ିଛି ଏବଂ ଆଗକୁ ମଧ୍ୟ ବଢ଼ିବା, ସେମାନଙ୍କ ପ୍ରତିକ୍ରିୟା ନେବା, କାହିଁକିନା ସେମାନେ ଲୋକ ପ୍ରତିନିଧି ଚୟନ କରିଥିଲେ। ସେମାନେ ଲୋକ ପ୍ରତିନିଧି ସେମାନଙ୍କୁ କେତେ ଚିହ୍ନିଛନ୍ତି, ନିର୍ବାଚନ ସରିଗଲା ପରେ ସେମାନଙ୍କୁ ଭୁଲି ଯାଇଛନ୍ତି ନା ସେମାନଙ୍କ ସହିତ ଆସିକି ପହଞ୍ଚିଛନ୍ତି, ନା ସେମାନଙ୍କ କଥା ବୁଝୁଛନ୍ତି ନା ନାହିଁ, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଏବଂ ଆମେ ମଧ୍ୟ ଆଉ ଗୋଟେ ଆଜିକା 25 ବର୍ଷ ଶାସନ ଭିତରେ ବିଜେଡ଼ି ସରକାରର ଗୋଟେ ବଡ଼ ଦୃଶ୍ୟ ଦେଖିବାକୁ ଚାହିଁବି କି ଗାଁରେ ଏଠି ପକ୍କା ଘର ଖଣ୍ଡିଏ ନାହିଁ, ପକ୍କା ଘର ନାହିଁ। ଏବଂ ଯେଉଁଠି ରାଜ୍ୟ ସରକାର କହୁଛନ୍ତି ସବୁ ପ୍ରକାର ସୁବିଧା ଆମେ ଲୋକଙ୍କୁ ଯୋଗାଇ ଦେଉଛୁ, କିନ୍ତୁ ସୁବିଧା ତ ମିଳୁନାହିଁ, କେଉଁଭଳି ଭାବରେ ଲୋକ ରହୁଛନ୍ତି ଏବଂ ଗାଁ ମୁହାଁ ଯେତେବେଳେ ହାତୀ ହେଉଛନ୍ତି ସେମାନଙ୍କ ଘର ଭାଙ୍ଗିବା ପରେ ସୁବିଧା ସୁଯୋଗ ଟିକିଏ ବି ମିଳୁନି। ଆପଣଙ୍କୁ ଗୋଟେ ଦୃଶ୍ୟ ଏଇଠୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ୍ ରହିଛନ୍ତି ସମୀର, ଦେଖନ୍ତୁ ଗୋଟେ ଗଛ ଉପରେ କେଉଁଭଳି ଭାବରେ ଘର କରାଯାଇଛି। ଆଉ ରାତି ହେଲେ ଗୋଟିଏ ପରିବାର ଯାହାର ଘର ଭାଙ୍ଗିଛି ସେମାନେ ଯାଇକି ସେଇଠି ରହୁଛନ୍ତି, ଆମେ ମଧ୍ୟ ସେଇଠିକି ଯିବା, ସେମାନଙ୍କ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ସେଇ ଭିତରେ ରହୁଛନ୍ତି ତାହା ମଧ୍ୟ ଦେଖାଇବା। କାହିଁକିନା 2024ରେ ଆମେ ପହଞ୍ଚିଛେ, 2024ରେ ସରକାର କହୁଛନ୍ତି ସବୁ ପ୍ରକାରର ସୁବିଧା କରୁଛନ୍ତି, କିନ୍ତୁ କେଉଁଭଳିଆ ସୁବିଧା କରୁଛନ୍ତି ତାହା ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ପରିବାର, ଯେଉଁ ପରିବାରମାନେ ରାତି ହେଲେ ସେ ଉପରେ ଯାଇକି ରୁହନ୍ତି, କାହିଁକିନା ଘର ଭାଙ୍ଗି ଯାଇଛି, ଘର ଭାଙ୍ଗିବା ସହିତ ସବୁକିଛି ଭାସି ଯାଇଛି ଏବଂ ସେମାନେ ସେଇଠି ରୁହନ୍ତି ହାତୀଠୁ ଡରରେ, ହାତୀଠୁ ଭୟରେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ଗ୍ରାମବାସୀ ମଧ୍ୟ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ତ ଲୋକ ପ୍ରତିନିଧି ଚୟନ କରିଥିଲେ ସବୁ ପ୍ରକାର ସୁବିଧା ହେବ ବୋଲି, କିନ୍ତୁ ସୁବିଧା ପାଉଛନ୍ତି ସନ୍ଧ୍ୟା ହେଲେ ପର ଘରକେ ଅଧା ଯାଉଛନ୍ତି ଛୋଟ ଛୋଟ ଛୁଆମାନେ, ତାପରେ ଆମେ ବଡ଼ ବଡ଼ ଲୋକମାନେ ଆମେ ଗଛ ଉପରେ ଶୋଉଛୁଁ। ଗଛ ଉପରେ ତ ଭୟ ଥିବ, କାହିଁକି ନା ଖରାଦିନ ସାପ ବେଙ୍ଗର ଭୟ ବି ମଧ୍ୟ ଥିବ। ହଁ, ଭୟ ହେଉଛି, ଧୋକା ପାଏନ ହେଲେ ବି ମଲୁ ସେ ଉପରେ ନା ମୋର, ଯଦି ବାହିଟେ ଭାଙ୍ଗଲା କେମିତି ଯିମୁ। ହଁ, ଆପଣ ତ ଭୋଟ ଦେଇଥିଲେ, ଭୋଟ ଦେଉଛନ୍ତି, ନିର୍ବାଚନ ଆସିଲେ କେତେ ପ୍ରକାର ପ୍ରତିଶ୍ରୁତି ରାଜ୍ୟ ସରକାର ଆପଣମାନଙ୍କୁ ଦେଉଛନ୍ତି କି ଆପଣଙ୍କ ପାଇଁ ଏଟା କରିଦେବୁ, ଆପଣଙ୍କ ପାଇଁ ସେଟା କରିଦେବୁ, ବିଭିନ୍ନ ଯୋଜନା କରାଯାଉଛନ୍ତି, କହୁଛନ୍ତି ଏଟା କରିଦେବୁ, ସେଟା କରିଦେବୁ, ପାଣି ଦେଇଦେବୁ, କାଣା କରିଦେବୁ, କାହିଁକି ଆଦେ ସେ ଯେନ୍ମାନେ ପକ୍କା ଘର ପାଇଗଲେ ପାଇଗଲେ ଯେନ୍ମାନଙ୍କଟା ତ ହାଫ୍ ଏଇଟା ସେ ପକ୍କା କରିଦେବୁ ବୋଲି ତ ଲେଖି ପଢ଼ିକିରି ବି ଦେଲେ, ସେଟା ବି ନାହିଁ। ହଁ, ଯେନ୍ ଆଡ଼ବେଷ୍ଟର ସେ ଆଡ଼ବେଷ୍ଟର ଅଛି ଆମର। ଆପଣ ଖାଲି ଏଠି ଯେ ଏଇ ସମସ୍ୟା ତାହା ନୁହେଁ, ପାନୀୟ ଜଳର ସମସ୍ୟା ଅଛି, ରାସ୍ତାଟିଏ ନାହିଁ ଯିବା ଆସିବା କରିବାକୁ। ଆପଣ ଦେଖନ୍ତୁ ଏଇ ଦୃଶ୍ୟ କେଉଁଭଳି ଭାବରେ ଛୋଟ ଛୁଆଙ୍କୁ ଧରିକି ଘର ଉପରକୁ ଯାଉଛନ୍ତି, ମାନେ ଗଛ ଉପରେ ଯେଉଁ ଘର କରାଯାଇଛି ଟମ୍ବୁ ପକାଇକି ତା ଉପରକୁ ଚଢ଼ୁଛନ୍ତି, ସେମାନେ ରହୁଛନ୍ତି ସେଠାରେ, କାହିଁକିନା ସେମାନଙ୍କ ସମସ୍ୟା ହେଉଛି କି ଏମାନେ ଏଇଠି ରାତି ବିତାଉଛନ୍ତି ହାତୀ ଭୟରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି 2024ର ବାସ୍ତବ ଚିତ୍ର, ରାଜ୍ୟ ସରକାରଙ୍କର ସବୁ ପ୍ରତିଶ୍ରୁତି ଏଇଠି ହିଁ ପାଣିର ଗାର ସାଜିଛି, ଆପଣ ଦେଖୁଛନ୍ତି। ଆଜିକା ଡେଟ୍ରେ ବି ଲୋକମାନେ ଏଇଭଳି ଅବସ୍ଥାରେ ରହୁଛନ୍ତି। ଇଏ ହେଉଛି ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଜୁଜୁମରା ବ୍ଲକ, ଜୁଜୁମରା ବ୍ଲକର ଇଏ ହେଉଛି ବାରଲୋଇ ଗାଁ, ସେଇ ଗାଁର ଅବସ୍ଥା ହେଉଛି ଏଇଠି, ଯେଉଁଠିକି ପାନୀୟ ଜଳ ନାହିଁ, ଯେଉଁଠିକି ଘର ଖଣ୍ଡିଏ ନାହିଁ, ଲୋକମାନେ ହାତୀ ଡରରେ ରାତି ହେଲେ ଏଇ ଉପରେ ହିଁ ରହୁଛନ୍ତି। ଯଦି ସେମାନଙ୍କର ଏଇ ଗଛର ଡାଳ ଖଣ୍ଡିଏ ବି ଭାଙ୍ଗେ ସେମାନେ ମଧ୍ୟ ତଳେ ପଡ଼ିବାର ଆଶଙ୍କା ରହିଛି। କେଉଁଭଳି ଭାବରେ ଅବସ୍ଥାରେ ସେମାନେ ନିଜ ଜୀବନ ବଞ୍ଚିବା ପାଇଁ ରାତିରେ ଏଇଭଳି ଅବସ୍ଥାରେ ରହୁଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ସେଇ ଛୋଟିଆ ଘରେ ଜୀବନ ବିତାଉଛନ୍ତି 4 ପ୍ରାଣୀ, ସ୍ୱାମୀ ସ୍ତ୍ରୀ ଏବଂ ଛୋଟ ଝିଅଟିଏ, ଛୋଟ ପୁଅଟିଏ, କାନ୍ଧରେ କେଉଁଭଳି ଭାବରେ ସେମାନେ ନେଉଛନ୍ତି ତାକୁ ଦେଖନ୍ତୁ, ଏଇ ଅବସ୍ଥାରେ ସେମାନେ ରହୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର କେଉଁ ସ୍ଥିତିରେ ସେମାନେ ରହୁଛନ୍ତି, କେଉଁଭଳି ଭାବରେ ସେମାନେ ସେଠି ଜୀବନ ବିତାଉଛନ୍ତି, ଆମେ
आउ जो बासिंदा रही थे प्रतिक्रिया ने सरकार आसी ना जो एम एल ए बाछी रोहित पूजारी रोहित पूजारी आसिले ना कि समस्या बुझे ना कि हाथी घर भांगला बर्तमान पर्यंत कौन सुविधा मिलला ना जो कि निज हाथ में परिश्रम करी घर गच्छर घर टे बन घर बन से जावासवा कर रात्रि जापन कर देखत आपण गोटे मसूरी टे टाइम छोट छुआ जेहतु रही मशारी टाइम से मैंने से को अवस्था से मैंने जावासवा करनी कुनी, कुनी पिला माने से पिला सहित आम कथा जो निर्वाचन आसी से पुणी सरकार जावासवा समय लगे से मैंने पुणी मदमांस देवे पुणी थे भोट मागे पुणी पैसा नहीं कि भोट देवे किंतु सेमान को सुविधा कौन पूरण ना सेमान करो जो असुविधा जो मौलिक समस्या रही पूरण होना ना ता प्रतिक्रिया ना ये हूँ से बासिंदा जार हाथी घर भांगी देछि से माने गच्छ उपरे रहुछन्ते को अवस्था रे से माने ओल्हाउछन्ते जीवा आसीबा करुछन्ते कि टिके टिके रे भय रहिछि जीवन प्रति भय रहिछि से माने किछि भी हेइ पारे किंतु सरकार को नजर पड़बा दरकार ए चित्र उपरे आमे भाबुछु कि सरकार थरे एठी को आसीबे को अवस्था रे से माने रहिछन्ते देखिबे मा तमे भितरे उपरु गलो डर लगुनि गच्छ उपरे चढ़ी के रात्रि रहिबा को डर लगुनि लगुनि नहीं काहे के हाथी हाथी डर तो थिबो तुमको हम आ गया आमे देखिलु आपण घर हाथी सेठी भांगी देछि आ आपण माने जो हाथी डर रे ए उपरे आसी के रहुचंदे भय तो रहितबो हां केमते चलुचंदे केमते कोन हला हाथी केमते प्रतिदिन आसुचि हाथी हां सब दिने घर भांगी देछि सुविधा आसिले ने आपण विधायक जो प्रकार निर्वाचन समय रे आसंती सब बेले आसंती ना देखा बांधे ना देखा बांधे ने आपण सब बेले आसु छ बारिश दिन भी आपण आसंतु तो गोटे कुनी छुआ को भले अवस्था रे धरिक ऊपर को गले आसिले भय तो थिबो समस्त कथा चिंता अछि काहेकि ना आपण हाथी भय रे एठी आसी के रहुछ सुविधा पाउछ ने आपण नै सुविधा नै कोन असुविधा आपण को एठी अछि कहले हाथी के लिए सुविधा नै ने हाथी घर घर भांगी दे बेल के तीन चार बजे लगभग इड़े गाँव आड़े आस चार नंबर थर जेते बेले घर ऊपर को जाउछन्ते से माने से ऊपर मध्ये जंदा मध्ये अछि छोटो छुआ मध्ये से जेतु जीवासवा करुछन्ते कोभले अवस्था रे जीवासवा करुछन्ते जंदा कामुडुछन्ते ए जो अवस्था आपण टिके नजर पकांतो ये चारि थोर तांको घर भांगिलेनि किंतु कोनोसी सुविधा पाइलेनि आज्ञा आपण कहुदले तांको घर चारि थोर भांगला पर ये केबे ठो एठी आसी रहुछन्ते एरा दु बरस रा नो प्रश्न छन दु बरस रे हां हां ए जो सरकार देखु नांदी नै मै मौतर तीन बरस ला ना हो मोर तीन बरस फोटो है मीडिया वाला दे कण कले कई जान जो आपको सब दिन आम शोचु पाँच धोखा कले उतरीसु आर तले शुले झुमरा लगे ना कहीं हाड़ भाला उठवा से आड़ भाला ना बोलो आर झुमरा लगे ना खाली उपरे शुम तो निफेक हाँ पड़ो घिड़ मल बल दुलूर कले तले उतर के कले कले रोच बस कर सही तो कंता कर मुद्दम ना हो पारे हंता कोले के हमर विपद बेल के ना चिन्ह लख आरो हवा के हैं अब सोच बोले आप अपन कहा को वोट देथले रोहित पुजारी हां आसु जंदी नहीं ना आस पर केबे देखाई दिला नहीं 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 केबे केबे देखाई दिला लास्ट तरह नहीं नहीं बिल्कुल बिल्कुल नहीं कहे नहीं केबे देखी ना नहीं एक वर्षे आइथले बरस 4 5 बजे का आइथले का वोट बेल के खा हेतकी नला नहीं कहि कि जाइथिले सब बंद बंद कर देमे कोटा कर देमे कारण घर मन देमे से पाइप लोग आमे से अंदर भीतर ऊपर के पाइप भी पड़ जे किछे नै अरे सुखा दो ला नहीं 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 है पानी नहीं बिल्कुल सुविधा किछे नै खाली कथा रे रही होला हां कथा रहे गला एतरो वोट बदलैबे बदलाबो नै बदलामा ना और का करमा या तो बाबरे आपण देखिले ये होचती जो एगार दृश्य जो बाबरे हाथी आतंक रे से माने घर जो घर बनई गच्छ उपर घर बनई चारि प्राणी कुटुंब केवल ये परिवार नुहे
आहुरी विभिन्न आगुक गले आहुरी मध्ये अनेक लोक अछन्ति जो लोक माने एमती जीवन यापन करछन्ति एपटे हाथी भय सेपटे जीवन बंचेबाकु दिन राति अहर प्रयास चली छे मानकर संबलपुर रु समीर को सह कविता स्वाई अर्गस न्यूज। जदि आपण को आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।